ସାଙ୍ଗମାନେ ଜୟ ଜଗନ୍ନାଥ। ଆଜି ଆମ ଗାଁରେ ପୂର୍ବପୁରୁଷରୁ ରହି ଆସିଥିବା ହରିହାଟ ନାମଯଜ୍ଞ। ସୋ ଆଜି ଆମର 21ତମ ମାନେ 21 ଏଇ ବର୍ଷକୁ ଲଗେଇ ଆମର 21 ବର୍ଷ କମ୍ପ୍ଲିଟ୍ ହେଇଗଲା। ଦେଖିପାରୁଥିବେ ମୁଁ ଆମ ଗାଁ ଫାଷ୍ଟ ମୁଣ୍ଡରୁ ଆପଣଙ୍କୁ ଦେଖେଇ ଦେଇକି ଆସିଲି ରୋଡ଼ ପାଖରୁ। ଦେଖିପାରୁଥିବେ ଗାଁ ସାରା ଲାଇଟ୍ରେ ଭର୍ତ୍ତି। ଆଉ ବର୍ତ୍ତମାନ ମୁଁ ଏବେ ବହୁତ ଜଲ୍ଦି ଆପଣମାନଙ୍କୁ ଦେଖିବା ନେଇ ଚେଷ୍ଟା କରୁଛି, କାହିଁକିନା ବର୍ତ୍ତମାନ ଭିଡ଼ ହେଇନାହିଁ, ଷ୍ଟାର୍ଟିଂ ହେବ। ତଥାପି ବର୍ତ୍ତମାନ ମୁଁ ବେଶୀ ନୁହେଁ 6ଟା 15 ହେବ ମୁଁ ବର୍ତ୍ତମାନ ଯାଉଛି ଆପଣମାନଙ୍କୁ ଏ ମୁଣ୍ଡରୁ ପୁରା ଲାଷ୍ଟ ମୁଣ୍ଡ ଯାଏଁ। ସାଙ୍ଗମାନେ ଭିଡ଼ିଓ ତ ସେମିତି ଆପଣଙ୍କୁ ଦେଖିବାକୁ ଗଲେ ଘଣ୍ଟେ ଉପରେ ହେଇଯିବ। ମୁଁ ଆପଣଙ୍କୁ ଚେଷ୍ଟା କରୁଛି ଜଲ୍ଦି ଜଲ୍ଦି ଦେଖିବା ପାଇଁ। ଇଏ ଆମ ଗାଁର ଶିବ ମନ୍ଦିର ଦେଖିପାରୁଥିବେ। ବର୍ତ୍ତମାନ ଏଠି ବି ଧୀରେ ଧୀରେ ଭିଡ଼ ହେଲାଣି। ଦେଖିପାରୁଥିବେ ଧୀରେ ଧୀରେ ଭିଡ଼ ହେବାକୁ ଲାଗିଛି। ଏପଟର ମା ଘର ରାଧାକାନ୍ତ ବାବୁ ବି ସିଏ ବି ବ୍ଲଗ୍ କରୁଛନ୍ତି। ଆପଣ ସାଙ୍ଗମାନେ ଇଏ ଆମ ଗାଁର ଫାଷ୍ଟ ଏଉଠୁ ଷ୍ଟାର୍ଟିଂ ହେଇଛି ବେଦି। ଏଇଭଳି ଭାବରେ ଆମ ଗାଁରେ 108ଟି ବେଦି କରାଯାଏ। ଦେଖିପାରୁଥିବେ ଏଠି ଆଉ ଗୋଟେ ସେକେଣ୍ଡ ବେଦି, ବହୁତ ଛୋଟ ପିଲାମାନେ ଏପଟେ କରୁଛନ୍ତି। ଏଠି ଗୋଟେ 3 ନମ୍ବର, ଏଇଭଳି 108ଟି ବେଦି ହୋଇଥାଏ ଓ ସେଥିରେ ନନା ବସି ବହି ପଢ଼ିଥାନ୍ତି। ଦେଖିପାରୁଥିବେ ଆଉ ସମସ୍ତେ ଗାଁ ସାରା ଲୋକ ଆସି ନନାଙ୍କୁ ପ୍ରଣାମ କରିଥାନ୍ତି। ନନାଙ୍କ ପାଖରୁ ତୁଳସୀ ପତ୍ର ବି ସେବନ କରିଥାନ୍ତି। ଦେଖିପାରୁଥିବେ ଏଭଳି ବହୁତ ସାରା। ଆଉ ଦେଖିପାରୁଥିବେ ଗାଁର ଲାଇଟ୍ ବି ବହୁତ ସୁନ୍ଦରମୟ, ମାନେ କେତେ ଝକମକ ସହ ପୁରା ଆଲୋକିତ ହେଇ ଚାଲିଛି। ଆହୁରି ସାଙ୍ଗମାନେ ବହୁତ ଲମ୍ବା, ମୁଁ ବା କହୁଛି ଆପଣମାନେ ଯଦି ଦେଖିବେ ମ୍ୟାକ୍ସିମମ୍ ଘଣ୍ଟେ ଉପରେ ହେଇଯିବ। ମୁଁ ଆପଣଙ୍କୁ ଖାଲି ଦେଖେଇ ଚାଲୁଛି, ଆପଣମାନେ ଦେଖିଯାଆନ୍ତୁ। ଏଠି ଦେଖିଥିବେ ବହୁତ ଫୁଲରେ ବହୁତ ସୁନ୍ଦର ଭାବରେ ବେଦିଟି ସଜା ହେଇଛି। ଏ ଆମ ଗାଁର ଗ୍ରାମ ଦେବତୀ। ଦେଖିପାରୁଥିବେ ମନ୍ଦିରରେ ବି ବହୁତ ସୁନ୍ଦର ଭାବରେ ଲାଇଟ୍ ଦିଆଯାଇଛି। ମାଆଙ୍କର ବି ପୂଜା କାର୍ଯ୍ୟକ୍ରମ ବର୍ତ୍ତମାନ ଆରମ୍ଭ ହୋଇଯିବ। ଆଳତି ଫାଳତି ମାଆଙ୍କ ପାଖରେ ବି ଟାଇମ୍ ହେଇଗଲାଣି। ଏଠି ବି ଦେଖିପାରୁଥିବେ ଏଠି ବି ବହି ପଢ଼ା ଚାଲିଛି। ସାଙ୍ଗମାନେ ଏଇଠୁ ବର୍ତ୍ତମାନ ବେଦି ଲାଇ, ପୁଣି ଆଗକୁ ଗଲେ ସାଙ୍ଗମାନେ ଏଇ ଦୁଇଟି ଗାଁ ତ ଆମର ମୁଁ ଦେଖେଇଥିଲି। ସେପଟେ ତ ଯାଇଥିଲି କାଲି ଆପଣଙ୍କୁ ଲାଇଟ୍ର ପୁରା ଦେଖେଇ ଦେଇଥିଲି। ଆଜି ଆମର ହରିହାଟ ହେଉଛି। ସୋ ଏପଟେ ବି ଆପଣଙ୍କୁ ପୁରା ଲାଇଟ୍ ସୌନ୍ଦର୍ଯ୍ୟ ସହିତ ଆପଣଙ୍କୁ ହରିହାଟରେ କେମିତି କ'ଣ ଅନୁଷ୍ଠିତ ହୁଏ A to Z ଆପଣମାନଙ୍କୁ ଦେଖେଇବା ଲାଗି ମୁଁ ଚେଷ୍ଟା କରୁଛି। ଆପଣମାନେ ଦେଖି ଚାଲନ୍ତୁ। ଦେଖିପାରୁଥିବେ ଏଠି ବି ବହୁତ ସାରା ବେଦି। ଧୀରେ ଧୀରେ ଲୋକଙ୍କ ସଂଖ୍ୟା ବି ବୃଦ୍ଧି ହେଲାଣି। ଏଇ କୀର୍ତ୍ତନିଆ ଦଳ ବି ଗଲେଣି। ସେ ଆମ ଯେଉଁ ମାହାଦେବ ମନ୍ଦିର ଅଛି ସେପଟରୁ କୀର୍ତ୍ତନ କରିକି ଷ୍ଟାର୍ଟିଂ କରିକି ଆସିବେ। ଦେଖିପାରୁଥିବେ କେତେ ସାରା ବେଦି ଏଠି ପାଖରେ ପାଖରେ ଅଛି। ଏ ସାଙ୍ଗମାନେ ଆଗକୁ ଗଲେ ଆମ କୀର୍ତ୍ତନ ଗାଦି ପଡ଼ିବ, ଯେଉଁଠିକି କୀର୍ତ୍ତନ ପୁରା ମାନେ ମଣ୍ଡଳ ସେଇ ଜାଗାରେ ହିଁ ଆସିକି ଏକତ୍ରିତ ହୁଅନ୍ତି। ସବୁଆଡ଼ୁ ଆସିକି ସେଇ ଜାଗାରେ ହିଁ କୀର୍ତ୍ତନଟି ହୁଏ। ସେ ଆମ ଗାଁର ସଭା ମଝାମଝିରେ ହିଁ କୀର୍ତ୍ତନ ଗାଦିଟି ସ୍ଥାପିତ ହୋଇଛି। ଦେଖିପାରୁଥିବେ ସାଙ୍ଗମାନେ ଜନଗହଳି ଧୀରେ ଧୀରେ ବଢ଼ୁଛି। ଏପଟର ଛୋଟ ପିଲାମାନେ ବି ହାଏ କରିକି ଚାଲୁଛନ୍ତି। ଏପଟରେ ବି ଦେଖିପାରୁଥିବେ ସାଙ୍ଗମାନେ ନନା ସବୁ ବହି ପଢ଼ିବାରେ ବ୍ୟସ୍ତ ଅଛନ୍ତି। ଦେଖନ୍ତୁ ସାଙ୍ଗମାନେ ଏଠି କୀର୍ତ୍ତନ ବି ଏଇଟା ବୋଧେ 10 ନମ୍ବର ଦଳ ଏଠି ଷ୍ଟାର୍ଟିଂରେ ବର୍ତ୍ତମାନ ଚାଲିଛି। ସାଙ୍ଗମାନେ କୀର୍ତ୍ତନ ଯେଉଁ ହୁଏ ଏଠାରୁ ମାନେ 50-60 ଉପରେ ଦଳ ଆସି ଏକତ୍ରିତ ହୁଅନ୍ତି। ଆଉ ଏଇଟା ହେଉଛି ସାଙ୍ଗମାନେ ଆମର ସେକେଣ୍ଡ ଗେଟ୍ ଗାଁରେ। ଦେଖିପାରୁଥିବେ ମୁଁ ଆପଣଙ୍କୁ ଫ୍ରଣ୍ଟ କ୍ୟାମେରା କରିବି ଦେଖେଇ ଦେଉଛି। ଦେଖନ୍ତୁ ବହୁତ ସୁନ୍ଦର ଭାବରେ ବି ଡେକୋରେସନ୍ କରାଯାଇଛି। ଆଉ ଲାଇଟ୍ ଆଉ ଲିଚୁ ସାଇଡ଼୍ରେ ବହୁତ ସିଲିଂ ବି ବହୁତ ସୁନ୍ଦର ଭାବରେ ଦିଆହେଇଛି। ଆଉ ଏଇ କିଛି ବାଟ ଆଗକୁ ପଡ଼ିଲା ପରେ ଏପଟର କୀର୍ତ୍ତନ ଗାଦି ପଡ଼େ। ମାନେ ଆପଣ ସେପଟ ସାଇଡ଼୍ରୁ ବି ଆସିଲେ କୀର୍ତ୍ତନ ଗାଦିକି ପାଇବେ, ଆଉ ମେନ୍ ରୋଡ଼ ପଟରୁ ଆସିଲେ ବି କୀର୍ତ୍ତନ ଗାଦିକି ପାଇବେ। ମାନେ ବହୁତ ମଝାମଝିରେ ମଝାମଝିରେ ହେଇଥିବାର ଆମ କୀର୍ତ୍ତନ ଗାଦିଟି ସମସ୍ତେ ସବୁଆଡ଼ୁ ଗାଁ ସାରା ଭ୍ରମଣ କରି ଏଇ ଜାଗାକୁ ହିଁ ଆସନ୍ତି। ଦେଖିପାରୁଥିବେ ଏବେ ସାଙ୍ଗମାନେ ଆମେ ଆଗକୁ ଯିବା। ଆପଣଙ୍କୁ ରିଟର୍ଣ୍ଣ କଲାବେଳେ ବି ବହୁତ ସାରା କୀର୍ତ୍ତନ ଦଳଙ୍କୁ ଆପଣମାନଙ୍କୁ ଦେଖେଇବି। ଦେଖିପାରୁଥିବେ ଏପଟରେ ଆଉ ଗୋଟେ ଦଳ ବି ଆସିଲେଣି। ସମସ୍ତେ ସାଙ୍ଗମାନେ ଗାଁ ସାରା ଭ୍ରମଣ କରି କରି ଶେଷରେ ଆସିକି କୀର୍ତ୍ତନ ଗାଦି ପାଖରେ ହିଁ ପହଞ୍ଚନ୍ତି। ସାଙ୍ଗମାନେ ଆପଣ ଦେଖି ଚାଲନ୍ତୁ। ଆଉ ଏପଟରେ ବି ଦେଖିପାରୁଥିବେ ନନା ବସି ପୂଜା କରୁଛନ୍ତି। ଏପଟ ସାଙ୍ଗମାନେ ଦେଖିପାରୁଛନ୍ତି ଲିଚୁ ମାନେ ବହୁତ ସୁନ୍ଦର ଭାବରେ ରନିଂ କରୁଛନ୍ତି। ସାଙ୍ଗମାନେ ଏପଟେ ଗୋଟେ ଛୋଟ ଦୋକାନ ବି କରାଯାଇଛି।
ଆଉ ସାଙ୍ଗମାନେ ମାଆଙ୍କ ପାଖକୁ ଯିବା ପୂର୍ବରୁ ଏଠି ଦେଖିପାରନ୍ତୁ ଆଉ ଗୋଟେ ଗେଟ୍ ବି ହେଇଛି, ବହୁତ ସୁନ୍ଦର ବି ଲାଗୁଛି। ସାଙ୍ଗମାନେ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଫୁଲ ବି ଡେକୋରେସନ୍ କରାଯାଇଛି। ଆଉ ଏଠି ବି ସାଙ୍ଗମାନେ ଦେଖିପାରୁଥିବେ ଏଣ୍ଟ୍ରାନ୍ସଟା ମାନେ ମାଆଙ୍କ ପାଖକୁ ଯିବା ପୂର୍ବରୁ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଦୁଇ ସାଇଡ଼୍ରେ ଲାଇଟ୍ ଡେକୋରେସନ୍ ଆଉ ଫୁଲ ଡେକୋରେସନ୍ ବି କରାଯାଇଛି। ଆଉ ଦେଖିପାରୁଥିବେ ଭିଡ଼ ବି ଏଠି ହେଇଗଲାଣି, ଆପଣଙ୍କୁ ମାଆଙ୍କ ପାଖକୁ ନେଇକି ମାଆଙ୍କ ଦର୍ଶନ କରେଇଥାନ୍ତି। ବର୍ତ୍ତମାନ ସାଙ୍ଗମାନେ ଦେଖି ହେବନି, ଦେଖିପାରୁଥିବେ ଭିଡ଼ କେତେ ଅଛନ୍ତି ଆପଣମାନେ ଦେଖନ୍ତୁ। ଦୁଇ ସାଇଡ଼୍ରେ ବହୁତ ଭିଡ଼ ଲାଗିଛନ୍ତି, ଯାଇ ବି ହେବ ନାହିଁ। ଚାଲନ୍ତୁ ଗାଁ ଆଗେ ଆପଣମାନଙ୍କୁ ଦେଖେଇ ସାରେ, ଆସିସାରିଲା ପରେ ରିଟର୍ନ ହେଲା ବେଳେ ଆପଣଙ୍କୁ ନିଶ୍ଚିତ ଦେଖିବେ। ସାଙ୍ଗମାନେ ଦେଖିପାରୁଥିବେ ଆହୁରି ସାଙ୍ଗମାନେ ବହୁତ ଲମ୍ବା ମାନେ ଗାଁ ଆମର ଯେଠି ହେଉଛି ଲାଇଟ୍ ଫାଇଟ୍ର ଆମର ଯେଉଁ ସବୁଆଡ଼ୁ ସିଷ୍ଟମେଟିକ୍ ଏଇ ଜାଗାରେ ହିଁ ଅପରେଟ୍ କରାଯାଏ। ଦେଖିପାରୁଥିବେ ସାଙ୍ଗମାନେ ବହୁତ ଲମ୍ବା ମାନେ ଗାଁ ଆପଣମାନେ ଦେଖି ଚାଲିଥିବେ ବଟ୍ ସରିବ ନାହିଁ, ଏତେ ଲମ୍ବା ଯେ। ସାଙ୍ଗମାନେ ଏଇଟା ହେଉଛି ଗାଁର ଲାଷ୍ଟ, ଏଠି ପ୍ରଭୁ ଜଗନ୍ନାଥ ଅଛନ୍ତି, ଏଠାରେ ଭାଗବତ ପଢ଼ାଯାଏ। ଦେଖିପାରୁଥିବେ ନନା ସେପଟରେ ଅଛନ୍ତି, ଏପଟର ଲୋକମାନେ ଦର୍ଶନ କରୁଛନ୍ତି। ଆଉ ଏପଟରେ ରହିଲା ଆମର ବଡ଼ ପୋଖରୀ। ଏଇଟା ହେଉଛି ସାଙ୍ଗମାନେ ଇଏ ହେଉଛି ଆମ ଗାଁର ସ୍କୁଲ, ଦେଖିପାରୁଥିବେ। ଆଉ ଏପଟକୁ ଗଲେ ବି ଏପଟକୁ ବି ଲାଇଟ୍ ଦିଆହେଇଛି, ଆମ ସେପଟ ଗାଁ ପଡ଼ୋଶୀ ଗାଁ। ସାଙ୍ଗମାନେ ଆଗକୁ ତ ଗଲେ ବହୁତ ଲାଇଟ୍ ଅଛି, କିନ୍ତୁ ଆପଣଙ୍କୁ ସେଣିକି ଆଉ ତ ବେଦୀ ନାହିଁ, ବେଦୀ ତ ଏଇଠୁ ଜଗନ୍ନାଥ ପ୍ରଭୁଙ୍କର ଶେଷ ହୋଇସାରିଛି। ଆଉ ଏଇତ ଏପଟରେ ଦେଖିଲେ ବାଁ ପଟର ସ୍କୁଲ, ଆଉ ବହୁତ ସ୍ମୃତି ଆମ ସ୍କୁଲ ଦେହରେ ଜଡ଼ିତ। ସାଙ୍ଗମାନେ ଏଇଠୁ ହିଁ ଆମେ ସମସ୍ତେ ପଢ଼ିକି ବହୁତ ମାନେ କିଛି ଶିଖିଛୁ। ଆଉ ଦେଖିପାରୁ ସାଙ୍ଗମାନେ ମୁଁ ତ ଆପଣଙ୍କୁ ସେମୁଣ୍ଡରୁ ଦେଖେଇକି ଆଣିଥିଲି ମାନେ ରୋଡ଼ ପଟରୁ। ଆଉ ଏପଟରେ ତ ପ୍ରଭୁ ଜଗନ୍ନାଥ ଫାଷ୍ଟ ଅଛନ୍ତି, ତାପରେ ଏଇଠୁ ହିଁ ଷ୍ଟାର୍ଟିଂ ହେଇଯାଏ ଆମର ହରିହାଟ। ଧୀରେ ଧୀରେ ଦେଖିପାରୁଥିବେ ମୁଁ ଯେଉଁ ମାଆଙ୍କ ପାଖକୁ ଆପଣମାନଙ୍କୁ ଦେଖେଇ ନଥିଲି, ସାଙ୍ଗମାନେ ଦେଖନ୍ତୁ କେତେ ଭିଡ଼, ତଥାପି ମୁଁ ଆପଣଙ୍କୁ ଦେଖେଇବା ନେଇକି ଚେଷ୍ଟା କରୁଛି। ଦେଖିପାରୁଥିବେ ମାନେ ସାମାନ୍ୟ ସାଙ୍ଗମାନେ 6:30ରୁ ଏତେ ଭିଡ଼, ଆହୁରି ସାଙ୍ଗମାନେ ଅଛି। ତଥାପି ସାଙ୍ଗମାନେ ରାତି 1-2ଟା ଯାଏଁ ଆମର ଭିଡ଼ ଏଠି ରୁହେ। ଆଉ ମାନେ ବହୁତ ଆଡ଼ୁ ଆସନ୍ତି ଠାକୁର ଦର୍ଶନ ପାଇଁ, ହରିହାଟ ଦେଖିବା ପାଇଁ। ଦେଖିପାରୁଥିବେ ସାଙ୍ଗମାନେ କେତେ ଯେ ଭିଡ଼, ମୁଁ ଆପଣଙ୍କୁ ଫ୍ରଣ୍ଟ କ୍ୟାମେରା କରି ଦେଖାଉଛି। ଆଉ ସାଙ୍ଗମାନେ ଭିଡ଼ ତ ଆଉ ସାଙ୍ଗମାନେ ଇଏ କିଛି ଭିଡ଼ ନୁହେଁ, ଆଗକୁ ଆଗକୁ ଆପଣ ଚାଲି ବି ପାରିବେନି, ମାନେ ରଥଯାତ୍ରା ଠାରୁ ବି ଅଧିକ ଭିଡ଼ ହେଇଯାଏ। ମାନେ ପୋକ ମାଛି ପରି ଲୋକମାନେ ଖାଲି ମାନେ ଆଉ କିଛି ନୁହଁ, ଖାଲି ଓନ୍ଲି ମୁଣ୍ଡମୟ। ତଥାପି ସାଙ୍ଗମାନେ ମୁଁ ଆପଣମାନଙ୍କୁ ଦେଖିବାକୁ ଚେଷ୍ଟା କରିବି। ଦେଖନ୍ତୁ କେତେ କୀର୍ତ୍ତନିଆ ଦଳ ଆସିଲେଣି ଧୀରେ ଧୀରେ। ଦେଖିପାରୁଥିବେ ଲୋକ ସଂଖ୍ୟା ଧୀରେ ଧୀରେ ବଢ଼ୁଛି। ମୁଁ ଆପଣଙ୍କୁ ଫାଷ୍ଟ ଯେତେବେଳେ ଯାଇଥିଲି ଦେଖିପାରୁଥିବେ କେତେ ଫାଙ୍କାରେ ଯାଇଥିଲି, ଏବେ ଦେଖନ୍ତୁ କେତେ ଲୋକ ଧୀରେ ଧୀରେ ବଢ଼ିଲେଣି। ଏଇଠି ସାଙ୍ଗମାନେ ଲୋକମାନେ ଆସିବେ ଯେଉଁ ଭଜନ ସେବନ କରିବାର ବ୍ୟବସ୍ଥା କରାଯାଇଛି। ସାଙ୍ଗମାନେ ଆମର ଏଇ ପୂଜା ଏତେ ଫେମସ୍ ଯେ ବାହାରୁ ସବୁ ମାନେ ଲୋକ ଗେଷ୍ଟ MLA ମନ୍ତ୍ରୀ ଫନ୍ତ୍ରୀ ବି ଆମ ଗାଁକୁ ଆସନ୍ତି ଠାକୁର ଦର୍ଶନ କରିବା ପାଇଁ। ବହୁତ ଦୂରାନ୍ତର ଲୋକମାନେ ଆସନ୍ତି। ହଉ ସାଙ୍ଗମାନେ ଆପଣମାନେ ଏବେ ଭିଡ଼ିଓ ଦେଖି ଏନ୍ଜୟ କରନ୍ତୁ।